ଆଜି ମୋ ସ୍ତ୍ରୀ ପାଇଁ ମୋ ସ୍ତ୍ରୀ ପେଟରେ ବସିଥିବା ପିଲାଟା ପାଇଁ ଏ ଚନ୍ଦ୍ର ଆଜି ଗୀତ ଗାଇବ ଜଗନ୍ନାଥଙ୍କର ସେଇ ଗୀତ ଗାଇବ। ମୋ ପେଟ ପୋଡ଼ିଯାଏ ଭୋଗ ବିକଳରେ ମୋ ପେଟ ପୋଡ଼ିଯାଏ ଭୋଗ ବିକଳରେ ତୁ ସାଥିଏ ପଉଟି ରନ୍ଧୁ ବାହାରେ ହେ ମୋ ଘର ଦେଉଳିଆ ବନ୍ଧୁ ବାହାରେ ଦେଉଳିଆ ବନ୍ଧୁ ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ ମୋ ଲାଜ ଢାଙ୍କିବାକୁ କନା ମିଳୁନାହିଁ ତୁ ସୁନାର ମୁକୁଟ ପିନ୍ଧୁ ବାହାରେ ମୋ ଘର ଦେଉଳିଆ ବନ୍ଧୁ।